ପୁଣି ରଥଯାତ୍ରାରେ ଘଟିଗଲା ଅଘଟଣ। ରଥ ଟାଣିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ ହେବା ସହିତ ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କେନ୍ଦୁଆରେ ବାହୁଡ଼ା ଯାତ୍ରାରେ ଘଟିଛି ବଡ଼ ଅଘଟଣ। କେନ୍ଦୁଆରେ ରଥଟା ସାର୍ ଆମେ ସାଇଡ୍ କରୁଥିଲୁ, ତାଙ୍କର ପିଲାମାନେ କହିଲେ କି ରଥଟା ଟିକେ ସାଇଡ୍ କରିଦେବା, ଆଉ ଟିକେ ଠାକୁରଙ୍କର ପୂଜା ହେବ, ତେଣୁକରି ଆମେ ସମସ୍ତେ ମିଶିକରି ରଥଟାକୁ ସାଇଡ୍ କରୁଥିଲୁ ସାର୍। ଉପରେ 1150 ଭୋଲ୍ଟର ଲାଇନ୍ ଥିଲା, ଆମକୁ ଜଣାପଡ଼ିଲା ନାହିଁ, ଆମେ ଠେଲିକରି ରଥଟାକୁ ହଟେଇ ଦେଉଥିଲୁ ସାର୍। ସେହି ସମୟରେ ରଥରେ କରେଣ୍ଟ ହୋଇଗଲା, ଆମକୁ ବି କରେଣ୍ଟ ମାରିଲା ସାର୍। ରଥ ଟଣା ବେଳେ 11 KV ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଜଣେ ତ ଜଣାପଡ଼ୁଛି, ଆଉ ଡେଡ୍ ବୋଲି ଦୁଇ ଜଣ ଜଣାପଡ଼ୁଛି। ଆଜ୍ଞା ଆଜ୍ଞା, ଯୁଗଳ କିଶୋର ବାରିକ ଆଉ ବସନ୍ତ ଏଇ ବରୁଣ କୁମାର ଗିରି ଡେଥ୍ କରିଛନ୍ତି। ଆଜ୍ଞା, ଯୁଗଳ କିଶୋର ବାରିକ ଭୁବନପୁରସି ଗ୍ରାମ ପଞ୍ଚାୟତ ବାରିଆ ଥାନା, ଆଉ ବସନ୍ତ ହେଉଛି ଆମର କେନ୍ଦୁଆର, ଆହତ ହୋଇଛନ୍ତି ନଅଗଡ଼ା। ଗୁରୁତରଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚା ଯାଇଥିଲା, ତେବେ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଜଣଙ୍କ ଜୀବନ ଏବେ ବି ସଙ୍କଟାପନ୍ନ ହୋଇ ରହିଛି। ଗୁରୁତର ଜଣକ ହେଉଛନ୍ତି ନହବେଡ଼ାର ଶଙ୍କର୍ଷଣ ପ୍ରଧାନ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।